Food Safety and Standards Regulation 2020 ଅନୁସାରେ ପ୍ୟାକିଂ ହେଇଥିବା ଖାଦ୍ୟ ପଦାର୍ଥ ଉପରେ କେତେ ଗୁଡ଼ିଏ ଇନଫର୍ମେସନ୍ ଦେବାକୁ ପଡ଼ିବ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରୁଛି। ନିୟାମକ ଅନୁସାରେ ଲେବଲ୍ଟି ହିନ୍ଦୀ ଏବଂ ଇଂରାଜୀରେ ଦେବାକୁ ବାଧ୍ୟ। ଏତଦ୍ ବ୍ୟତୀତ ସେଥିରେ ରହିବ ବ୍ୟାଚ୍ ନମ୍ବର, କେଉଁ ନମ୍ବରରେ ପ୍ରଡ଼କ୍ସନ୍ ହେଇଛି, best before which date, use by which date, expiry date, date of manufacturing and date of packaging। ଲେବଲ୍ରେ ଖାଦ୍ୟର ନାମ ରହିବ, ଇନଗ୍ରେଡ଼ିଏଣ୍ଟସର ଲିଷ୍ଟ ରହିବ, ନ୍ୟୁଟ୍ରିସନାଲ୍ ଇନଫର୍ମେସନ୍ର ଲିଷ୍ଟ ରହିବ, ଭେଜ୍ ବା ନନ୍ଭେଜ୍ର ଡିକ୍ଲାରେସନ୍ ରହିବ, ତତ୍ ସହିତ ଏଫ୍ଏସ୍ଏସ୍ଏଆଇର ଲୋଗୋ ଏବଂ ଲାଇସେନ୍ସ ନମ୍ବର ମଧ୍ୟ ରହିବ। କେତୋଟି ଖାଦ୍ୟ ପଦାର୍ଥ ଉପରେ ଏକ୍ସପାୟରି ଡେଟ୍ର ଆବଶ୍ୟକତା ନାହିଁ, ଯେପରି ଫଳ ଏବଂ ପନିପରିବା, ୱାଇନ୍, ଆଲକୋହଲ, ଭିନେଗାର, ଚିନି, ଲୁଣ, ଚୁଇଙ୍ଗମ୍ ଏବଂ ବବଲ୍ ଗମ୍। ଯଦି ଖାଦ୍ୟ ପଦାର୍ଥ ପ୍ୟାକିଂର ସର୍ଫେସ୍ ଏରିଆ 100 ବର୍ଗ ସେଣ୍ଟିମିଟରରୁ କମ୍, ତେବେ ଲେବଲ୍ ଦେବା ଜରୁରୀ, ମାନେ ଆବଶ୍ୟକ ନାହିଁ। କିନ୍ତୁ ପ୍ରତ୍ୟେକ ଲେବଲ୍ରେ ଇନଷ୍ଟ୍ରକ୍ସନ୍ସ ଫର୍ ୟୁଜ୍, ବ୍ୟବହାର କେମିତି କରାଯିବ ଏବଂ ଡିକ୍ଲାରେସନ୍ ଅନ୍ ଫୁଡ଼୍ ଆଲର୍ଜେନ୍, ସେ ଖାଦ୍ୟର କୌଣସି ଆଲର୍ଜି ଅଛି କି ନାହିଁ, ଯିଏ ପ୍ରଯୋଜନକାରୀ, ମ୍ୟାନୁଫ୍ୟାକ୍ଚରର ଦେବା ପାଇଁ ବାଧ୍ୟ। ମିଲ୍କ ପାଉଡ଼ର ଉପରେ ମ୍ୟାନୁଫ୍ୟାକ୍ଚରର 6 ମାସରୁ ଛୋଟ ଶିଶୁମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ ବୋଲି ଲେଖିବାକୁ ବାଧ୍ୟ ଏବଂ ଡ୍ରିଙ୍କିଂ ୱାଟର ବଟଲ ଉପରେ କୌଣସି ହେଲ୍ଥ ବେନିଫିଟ୍ ବାବଦରେ ମ୍ୟାନୁଫ୍ୟାକ୍ଚରର ଲେଖିପାରିବେ ନାହିଁ। ଖାଦ୍ୟ ପଦାର୍ଥ କିଣିଲା ବେଳେ ନିଶ୍ଚିତ ଭାବେ ଏଫ୍ଏସ୍ଏସ୍ଏଆଇ ଲୋଗୋ ଏବଂ ଲେବଲ୍ ଉପରେ ପୁରା ନଜର ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ମୋତେ ଉତ୍ସାହିତ କରିବା ପାଇଁ।